କି ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଯେନ୍ମାନେ ମୋର ସବସ୍କ୍ରାଇବର ଅଛନ୍ ତାଙ୍କେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଆଉ ଯେନ୍ମାନେ ମୋର ଚ୍ୟାନେଲ୍କେ ନୂଆ ଆସୁଛନ୍ ସେମାନଙ୍କୁ ମୁଇଁ ବହୁତ ବହୁତ ୱେଲକମ୍ କରୁଛେଁ। ତ ଆଜି ମୁଇଁ ଆପଣମାନଙ୍କ ସଙ୍ଗେ ବହୁତ ହି ବଢ଼ିଆ ରେସିପି ସେୟାର କରିବି। ଆଉ ଏଇଟା ସେମି ଆଲୁ ବେସର ହେ, ବହୁତ ହି ଟେଷ୍ଟି ଲାଗୁଛି ଖାଇବାର ଲାଗି। ଆଉ ମୁଇଁ ମୋ ଷ୍ଟାଇଲ୍ରେ ଆପଣଙ୍କ ସଙ୍ଗେ ସେୟାର କରିବି, ଆଉ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ତ ଚାଲୁନ୍ ମୋର ଚ୍ୟାନେଲ୍କେ ଯଦି ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ନି କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାର ଲାଗି ବିଲକୁଲ ହି ନାଇଁ ଭୁଲିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବି। ଆଉ ଯଦି ମୋ ରେସିପି ସବୁ ପସନ୍ଦ ହେଉଥିଲେ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର ବି କରିଦେବେ। ଆଉ ଚାଲୁନ୍ ଆମେ ଫଟାଫଟ୍ ରେସିପି ଷ୍ଟାର୍ଟ କର୍ମା। ଚିଙ୍ଗି ଆଉ ଆଲୁ ତରକାରୀ କରିବାର ଲାଗି ମୁଇଁ ନେଇ ଯାଇଛେଁ। ଆଲୁକେ ଏନ୍ତା ଲମ୍ବା ଲମ୍ବା କରିକି କାଟି ଦେଇଛେଁ, ଆଉ ତାକେ ଭଲ୍ କରି ମୁଇଁ ଧୋଇଥିଲି, ଆଉ ତା ଚୁପା ବାହାର କରିଦେଇଛେଁ। ଆଉ ଏନ୍ତା ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଲେ ସିମ୍ବି ଆଲୁ ତରକାରୀ ବହୁତ ହି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଉ ଏଇନେ ସେମି ନେଇଯାଇଛେଁ ମୁଇଁ, ଏନ୍ତା ଏତିକି ପିସ୍ରେ ମୁଇଁ କାଟିକରି ନେଇଯାଇଛେଁ ଦେଖିପାରୁଥିବେ। ତ ବେସର ଲାଗି ମୁଇଁ ଏଇନେ କାଁ କାଁ ନେଇଛେଁ ଦେଖେଇ ଦେଉଛେଁ ଆପଣମାନଙ୍କୁ ଦେଖିପାରୁଥିବେ। ସୋରିଷ ଗୋଟେ ଚାମଚ ନେଇଯାଇଛେଁ, ଜିରା ବି ଗୋଟେ ଚାମଚ ନେଇଯାଇଛେଁ, ଆଉ କଞ୍ଚା ଲଙ୍କା ଗୋଟେ ନେଇଛେଁ, ଆଉ ଶୁଖିଲା ଲଙ୍କା ଦୁଇ ପିସ୍ ନେଇଛେଁ, ଆଉ ନେଇଯାଇଛେଁ ମୁଇଁ ଲେସୁନ୍ କେତେଟା ନେଇଯାଇଛେଁ। ଆଉ ତାକେ ମୁଇଁ 10-15 ମିନିଟ୍ ହେବା ପାଣିରେ ଭଲ କରି ଭିଜେଇକରି ମୁଇଁ ରଖିଥିଲି। ଏନ୍ତା ପାଣିରେ ଭିଜେଇକରି ରଖିଲେ କାଁ ହେସି କି ଭଲ୍ କରି ତାର ପୁରା ଫାଇନ୍ ପେଷ୍ଟ ବନିଯାଇସି, ଆଉ ଜଲ୍ଦି ବାଟି ଦେସି। ତ ଚାଲୁନ୍ ଇତାର ଆମେ ପେଷ୍ଟ ତିଆରି କରିଦେମା। ତ ଦେଖୁନ୍ ବେସର ରେଡ଼ି ହେଇଯାଇଛେ, ପୁରା ବଢ଼ିଆ ପେଷ୍ଟ ମୁଇଁ ରେଡ଼ି କରିକି ରଖିଛେ। ତ ଚାଲୁନ୍ ଡେରି ନ କର୍ମା ଆମେ, ଆଉ ବାକି ଜିନିଷ ସବୁ ଆମେ ଭିଡ଼ିଓରେ ଦେଖିଦେମା। ତ ଚାଲୁନ୍ ଫଟାଫଟ ଆମେ ରେଡ଼ି କର୍ମା ସିମ୍ବି ଆଲୁ ବେସର। ତ ଦେଖିପାରୁଥିବେ ଏଇନେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେବାର ଲାଗି ରଖିଦେଇଥିଲି। ଆଉ ଏଇନେ ମୁଁ ଦେଇଦେଉଛି କୁକିଂ ଅଏଲ୍, ମୁଁ ଏଇନେ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଆଉ ସୋରିଷ ତେଲରେ ରାନ୍ଧିଲେ ବହୁତ ହି ଟେଷ୍ଟି ଲାଗ୍ସି। ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି ସୋରିଷ ତେଲ ତାହେଲେ ୟୁଜ୍ କରିବେ। ତ ଚାଲୁ ଆମେ ତେଲ କରିକି ବନ୍ଦ କରି ଗରମ ହେବାର ଲାଗି ଛାଡ଼ମା। ତ ତେଲଟା ଗରମ ହୋଇଯାଇଛି, ଏବେ ଆମେ ଆଲୁ ଆଉ ସିମିକୁ ଟିକେ ଫ୍ରାଏ କରିଦେମା ହାଲକା। ତ ଚାଲୁନ୍ ମୁଁ ପହିଲା ଆଳୁକେ ଫ୍ରାଏ କରିଦେଉଛି, ଆଉ ଏନ୍ତା ଉଲ୍ଟେ ଫୁଲ୍ଟେ କରି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ୍ କରି ଟିକେ ଆମେ ଭାଜିଦେମା ଆଲୁକେ। ତ ଏନ୍ତା ଭାଜିକରି ଯଦି ଆପଣମାନେ ରାନ୍ଧିବେ ବୋଲେ ବହୁତ ହି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଚାଲୁନ୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଭଲ୍ କରି ଟିକେ ଭାଜିଦେମା, ଆଉ ଆଲୁ ଟିକେ ଭାଜି ହେଇସାରିଲା ପରେ ଆମେ ସେମିକୁ ପକାମା। ତ ଚାଲୁନ୍ 3-4 ମିନିଟ୍ ହେଇଗଲାନ, ଆଉ ଆଲୁଟା ଭଲ ଭାବରେ ଭାଜି ହେଇଯାଇଛି ଅଧା। ତ ଚାଲୁନ୍ ଆମେ ଏବେ ଆମେ ସିମି ଦେଇଦେମା, ଆଉ ସେମିକୁ ମିଶେଇକରି ଆମେ ଆଲୁ ସଙ୍ଗେ ଭାଜିଦେମା। ତ ଚାଲୁନ୍ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖୁ, ଆଉ ତାକୁ ଆଉ 2-3 ମିନିଟ୍ ଆମେ ଭଲ କରି ଭାଜିଦେମା ଅଳ୍ପ ଘଣ୍ଟା କରିକି। ତ ଦେଖିପାରୁଥିବେ ସେମି ଆଲୁ ଭଲ କରି ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସବୁ ସେମି ଆଉ ଆଲୁକୁ ଆମେ ବାହାର କରିଦେମା। ତ ଚାଲୁନ୍ ସେମି ଆଲୁକୁ ମୁଁ ବାହାର କରିଦେଇଛି, ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଆଉ କଢ଼େଇ ତ ଗରମ ଅଛେ, ତ ମୁଇଁ ଏଇନେ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି, ବେଶୀ ତେଲ ନେଇ ଦେବାର, ମୁଁ ଗୋଟେ ଚାମଚ ମୁଁ ତେଲ ଦେଉଛି। ତ ଚାଲୁନ୍ ତେଲକୁ ଟିକେ ଗରମ ହେବାର ଲାଗି ଦେମା। ତ ଦେଖିପାରୁଥିବେ ତେଲଟା ପୁରା ଗରମ ହେଇଯାଇଛି। ଏବେ ଆମେ 1/2 ଟିସ୍ପୁନ୍ ସୋରିଷ ଦେଇଦେମା, ଆଉ 1/2 ଟିସ୍ପୁନ୍ ଜିରା ଦେଇଦେମା। ଜିରା ଆଉ ସୋରିଷକୁ ଆମେ ଭଲ କରି ଫୁଟେଇଦେମା। ତ ଚାଲୁନ୍ ଏବେ ଆମେ ଏଇନେ ଦେଇଦେମା କାଟିକି ଯେଉଁ ରଖିଥିଲି ମୁଁ ପିଆଜ, ଏନ୍ତା ଛୋଟ ସାଇଜ୍ର ପିଆଜ ହେ ଏଇଟା, ଆଉ ସରୁ ସରୁ କାଟିକି ନେଇଥିଲି ତାକୁ ଦେଇଦେମା। ପିଆଜକୁ ଟିକେ ଆମେ ଭାଜିଦେମା ଟିକେ ଲାଲ ହେବାର ତ। ଆଉ ଗ୍ୟାସ୍ ଫ୍ଲେମ୍କୁ ମୁଁ ରଖିଦେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତା'ପରେ ପିଆଜ ଭାଜି ହେବା ସାଙ୍ଗେ ସାଙ୍ଗେ କଞ୍ଚା ମିର୍ଚା ଗୋଟେ ମୁଁ ଦେଇଦେଉଛୁ, ଯଦି ଆପଣମାନଙ୍କୁ ରାଗ ପସନ୍ଦ ତାହେଲେ ଟିକେ ବଢ଼େଇ ପାରିବେ। ତ ଚାଲୁନ୍ ଆଉ ଟିକେ ଭାଜିଦେମା ଆମେ 1 ମିନିଟ୍। ତ ଚାଲୁନ୍ ପିଆଜକୁ ଟିକେ ଭାଜି ହେଇଯାଇଛି, ଏବେ ଆମେ ଏଇନେ ଦେଇଦେମା ପାତଲଘଣ୍ଟା। ଆଉ ଏଇନେ ମୁଇଁ 2 ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ନେଇଛେ, ଏନ୍ତା ସ୍ଲାଇସ୍ରେ ତାକୁ କାଟି ଦେଇଛେଁ। ତ ଚାଲୁନ୍ ଏଇଟାକୁ ଦେଇଦେମା, ଆଉ ଭଲ କରି ଆମେ ଭାଜିଦେମା ପାତଲଘଣ୍ଟା ସଫ୍ଟ ହେବାର ଲାଗି। ଆମେ ଟିକେ ନୁନ୍ ଦେଇଦେମା, ଆଉ ଅଧା ନୁନ୍ ରଖିଦେମା, ଆଉ ସବୁ ଜିନିଷ ଆମେ ଭଲ କରି ମିକ୍ସ କରିଦେମା। ତ ଚାଲୁନ୍
ନିଜେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛୁ ଆଉ ତାକୁ ଆମେ ପୁରା ସଫ ପାଟ ଭାଜିବା। ତ ଦେଖିପାରୁଥିବେ 2-3 ମିନିଟ୍ ବି ହୋଇଗଲାନ ଆଉ ପାତଲ ଖଟାଟା ଭଲ କରି ପୁରା ସଫ୍ଟ ହୋଇଯାଇଛି। ଏବେ ଆମେ ଇନ୍ଷ୍ଟେଜ୍ରେ ଦେଇଦେମା ଡେସର୍ଟ, ଆଜି ଆମେ ଡାକିକି ରଖିଥିବୁ ସେ ଡେସର୍ଟ ଆମେ ଦେଇଦେମା। ମୁଁ ଏଇନେ ଟୋଟାଲ 2 ବଡ଼ ଚାମଚ ଦେଉଛି ଡେସର୍ଟ, ଆଉ ତା ସାଙ୍ଗେ ସାଙ୍ଗେ ଦେଇଦେମା ଆମେ ହଳଦୀ ପାଉଡ଼ର 1/2 ଟିସ୍ପୁନ୍ ହଳଦୀ ପାଉଡ଼ର, ତା ସାଙ୍ଗେ ସାଙ୍ଗେ ମୁଁ ଦେଇଦେଉଛି ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି 1/2 ଟିସ୍ପୁନ୍। ଆଉ ସବୁ ଜିନିଷକୁ ଆମେ ଭଲ କରି ଏମିତି ମିକ୍ସ କରିଦେମା। ତ ଚାଲୁନ ଆଉ 1 ମିନିଟ୍ ଆମେ ଏଇଟାକୁ ଭଲ କରି ବେସରକେ ଭାଜମା, ଆଉ ବେଶୀ ବି ନାଇଁ ଭାଜୁ, ବେଶୀ ଭାଜିଲେ ପିତା ଲାଗିବା। ତ ଚାଲୁନ ମୁଁ ଏବେ ଟିକେ ଡ୍ରାଏ ମସଲା ଦେଇଦେଉଛି, ଆଉ ଏଇନେ ବହୁତ ହି କମ୍ କମ୍ ମୁଁ ଦେଇଦେଉଛି ଜିରା ପାଉଡ଼ର ଟିକେ ଦେଇଦେଉଛି, ଆଉ ଜିରା ତ ଆମେ ଆଗରୁ ବାଟିଥିଲି ଫିର୍ ବି ଟିକେ ଦେଇଦେଉଛି, ବହୁତ ହି ଟେଷ୍ଟ ଲାଗ୍ସି। ତାପରେ ଏଇନେ ମୁଁ ଦେଇଦେଉଛି ବହୁତ ହି କମ୍, 1/2 ଟିସ୍ପୁନ୍ ବି କମ୍ ହୁଏ ଧନିଆ ପାଉଡ଼ର। ତ ଚାଲୁ ସବୁ ଜିନିଷକୁ ଆମେ ଭଲ କରି ଏନ୍ତା ମିକ୍ସ କରିଦେମା, ଆଉ ଆପଣମାନେ ବି ଏନ୍ତା ଟ୍ରାଏ କରିବେ ଟିକେ ବହୁତ ହି ବଢ଼ିଆ ଲାଗ୍ସି। ତ ଚାଲୁ ଆମେ ସବୁ ଜିନିଷକୁ ଏନ୍ତା ମିକ୍ସ କରିଦେମା ଭଲ କରି। ତ ଦେଖିପାରୁଥିବେ 2 ମିନିଟ୍ ହୋଇଗଲାନ, ବେସରଟା ଭଲ କରି ଟିକେ ଭାଜି ହୋଇଯାଇଛି, ଆଉ ବେଶୀ ବି ନେଇ ଭାଜିବେ। ତ ଚାଲୁ ନେବେ ଆମେ ଭାଜିକି ରଖିଥିଲେ ସେ ସେମି ଆଉ ଆଳୁକୁ ଦେଇଦେମା, ଆଉ ସବୁ ଜିନିଷ ଆମେ ଭଲ କରି ଏନ୍ତା ମିକ୍ସ କରିଦେମା। ତ ଦେଖିପାରୁଥିବେ ସବୁ ମସଲାକେ ସେମି ଆଳୁ ସାଙ୍ଗେ ଭଲ କରି ମୁଁ ମିକ୍ସ କରିଦେଇଛେ, ହୋଇଗଲାନ 2 ମିନିଟ୍ ପାଖାପାଖି। ତ ଚାଲୁ ଆଉ 1 ମିନିଟ୍ ଆମେ ଏନ୍ତା ଭଲ କରି ଭାଜି ଦେଉଥିମା ଉଲ୍ଟେ ପୁଲ୍ଟେ କରି। ତ ଚାଲୁ ଆଉ 1 ମିନିଟ୍ ହୋଇଗଲାନ ଭାଜିକରି, ଏବେ ଆମେ ଏଇନେ ପାଣି ଦେଇଦେଉଛୁ, ମୁଁ 2 କପ୍ ପାଣି ଦେଇଦେଉଛୁ। ପାଣି ଦେଲା ପରେ ଆମେ ଏନ୍ତା ଟିକେ ମିକ୍ସ କରିଦେମା ସବୁ ଜିନିଷକେ, ଆଉ ଟିକେ ମୋତେ ପାଣି ଦରକାର ପଡ଼ିବ, ମୁଁ ଆଉ ଟିକେ ଦେଇଦେଉଛି ପାଣି। ଟୋଟାଲ 1 କପ୍ ଆଉ 1/2 ଦେଉଛି ଏଇନେ ମୁଁ ପାଣି। ତ ଚାଲୁ ସ୍ୱାଦ ଅନୁସାରେ ଆମେ ଟିକେ ନୁନ୍ ପକେଇଦେମା, ଆଉ ମନେ ରଖିବେ ଆଗରୁ ବି ଆମେ ନୁନ୍ ଦେଇଥିଲେ, ତ ଦେଖିକି ଦେବେ। ଆଉ ଚାଲୁ ତାକୁ କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ତକ ଆମେ ତାକୁ କୁକ୍ କରିବା। ତ ଦେଖିପାରୁଥିବେ ଆଉ 10 ମିନିଟ୍ ହୋଇଗଲାନ, 10 ମିନିଟ୍ ଉପରେ ଆଉ ବହୁତ ହି ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ ଆଳୁ ବି ସିଝି ଯାଇଛି। ତ ଚାଲୁ ଆଉ ଏଇନେ ଆମେ ତାର ମେନ୍ ଜିନିଷଟା ଦେମା, ଯେଉଁଟାକି ତାର ସ୍ୱାଦକୁ ଡବଲ କରିଦେବା। ଆଉ ଏଇନେ ମୁଁ ନେଇଯାଇଛେ ଧନିଆ ପତର, ଧୋଇକରି ଭଲ କରି ତାକୁ ମୁଁ କାଟିକରି ନେଇଛେ, ଆଉ ଏନ୍ତା ଆମେ ଗାର୍ନିଶ କରିଦେମା ଧନିଆ ପତର। ଧନିଆ ପତର ନିଶ୍ଚୟ ପକାବି, ବହୁତ ହି ବଢ଼ିଆ ଲାଗ୍ସି ତାର ଫ୍ଲେଭର ତାର ଟେଷ୍ଟ। ତ ରେଡ଼ି ହୋଇଗଲା ସେମି ଆଳୁ ବେସର, ଆଉ ବହୁତ ହି ବଢ଼ିଆ ଲାଗ୍ସି। ତ ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ, ଆଉ ଆପଣମାନେ ବି ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରିବେ ଆପଣଙ୍କର କିଚେନ୍ ଯେ ବହୁତ ହି ଭଲ ଲାଗିବ। ଆଉ ନିଶ୍ଚୟ କମେଣ୍ଟ କରିକି କହିବେ କେନ୍ତା ଲାଗିଲା ରେସିପି, ଆଉ ଯଦି ମୋର ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁ ମୁଁ ରହୁଛି, ଫିର୍ ଏନ୍ତା ନୂଆ ଭିଡ଼ିଓ ନେଇକି ନେଇ ଆସିବି, ଆଉ ଫିର୍ ଆମେ ଭେଟ କରମା। ତ ବାଏ, ଟେକ୍ କେୟାର।